ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କ ପ୍ରିୟ ଧାରାବାହିକ ରାଜଜଗତ ସିରିଏଲରେ ଆଗାମୀ ଅଧ୍ୟାୟରେ ଦେଖିବାକୁ ପାଇବେ ଯେ ସନା କହିବେ, "ସିଦ୍, ଆସ, ମୁଁ ତମକୁ ଦେଖା କରାଇବାକୁ ନେଇଯିବି।" ସିଦ୍ କହିବେ, "ନାଇଁ, ସେସବୁର କିଛି ଦରକାର ନାହିଁ, ମୁଁ ଏବେ ଏଇଠି ବସିଛି।" ରିଷଭ କହିବେ, "ଆରେ ସିଦ୍ ଭାଇ, କ'ଣ ପାଇଁ ମନା କରୁଛ? ଏତେ ସବୁ ଗେଷ୍ଟ ଆସିଛନ୍ତି, ସେମାନଙ୍କ ଭିତରୁ ତମେ ଯଦି କାହାକୁ ଚିହ୍ନିପାରିବ ତାହେଲେ ତ ଭଲ। ଧୀରେ ଧୀରେ ପୁଣି ନିଜର ପୁରୁଣା କଥାକୁ ମନେ ପକାଇ ପାରିବ, ତ ତମର ମେମୋରି ରିକଭରି ହେବ। ତ ଚାଲ, ଆମେ ତୁମକୁ ସମସ୍ତଙ୍କ ସହ ପରିଚୟ କରେଇବୁ। ଇଏ ଦେଖ, ଇଏ ହେଉଛନ୍ତି ମିଷ୍ଟର ମିଶ୍ର। ଦିଲ୍ଲୀରୁ ଖାସ୍ ତମକୁ ଦେଖା କରିବାକୁ ଆସିଛନ୍ତି।" ସନା କହିବେ, "ହଁ ହଁ, ଇଏ ତମ ପାଖକୁ ଦେଖା କରିବାକୁ ଆସିଥିଲେ ଆଗରୁ। ତମର କିଛି ମନେ ପଡ଼ୁଛି କି?" ସିଦ୍ କହିବେ, "ହଁ, ଏବେ ଟିକେ ଟିକେ ମନେ ପଡ଼ିଲା। ଇଏ ମିଷ୍ଟର ମିଶ୍ର।" ସନା କହିବେ, "ଆରେ ରିଷଭ, ତମେ ଏବେ କହୁଥିଲ ସିଦ୍ଙ୍କ କିଛି କିଛି ମନେ ପଡ଼ିବ, ହେଲେ ଇଏ ତ ମିଷ୍ଟର ଆରିଆନଙ୍କୁ କହୁଛନ୍ତି ମିଷ୍ଟର ମିଶ୍ର ବୋଲି।" ରିଷଭ କହିବେ, "ତମର ମନେ ନାହିଁ ନା ତମେ ସିଦ୍ ଭାଇର ଆକ୍ଟିଂ କରୁଛ?" ଦିୟା କହିବେ, "ଏ ସୁରଞ୍ଜନ ପୁଣି ଶତ୍ରୁଙ୍କ ଜାଲରେ ଫସିଗଲା। ସୁରଞ୍ଜନ ମୋତେ କହିଥିଲା ମୋତେ ଆୟାନକୁ ଭାଉ ଦେଖାଇବାକୁ। ହେଲେ ଏବେ ମୋତେ ସୁରଞ୍ଜନକୁ ବଞ୍ଚାଇବାକୁ ପଡ଼ିବ। ତାର ଓଲଟା କରିବାକୁ ପଡ଼ିବ। ମୋତେ ସୁରଞ୍ଜନକୁ ବଞ୍ଚାଇବାକୁ ପଡ଼ିବ।" ଏହାପରେ ସେ ଆୟାନ ପାଖକୁ ଯିବ, କହିବ, "ଆୟାନ, ମୋତେ ନା ବହୁତ ଡ୍ୟାନ୍ସ କରିବାକୁ ଇଚ୍ଛା ହେଉଛି। ଚାଲ ନା, ଆମେ ଦୁଇ ଜଣ ମିଶି ଡ୍ୟାନ୍ସ କରିବା।" ଆଉ ଆୟାନ ମଧ୍ୟ ତା ସହ ଡ୍ୟାନ୍ସ କରିବାକୁ ଯାଉଛନ୍ତି। ଦେଖିବା ସୁରଞ୍ଜନକୁ କ'ଣ ସନା ଫସେଇ ପାରିବ କି ନାହିଁ। ଆଗକୁ ଜାଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।